ନନଭେଜକୁ ଟକ୍କର ଦେଲା ଭଳି ଆଜି ଆମେ ବନେଇବା ସୋୟାବଡ଼ି ଆଳୁ କଷା। ନନଭେଜ୍ ତ ବହୁତ ଖାଇଛନ୍ତି, ଥରେ ଏଇ ରେସିପି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ଅଲକା। Welcome to my YouTube channel Alka Daily Life। ଚାଲନ୍ତୁ ବନେଇବା ରେସିପି। ଏଠି ଆମେ 1.5 ଗ୍ରାମ ସୋୟାବିନ୍କୁ ଗରମ ପାଣିରେ ଭଲସେ ସିଝାଇକି, ତାକୁ ଭଲସେ ଚୁପୁଡ଼ିକି ଗୋଟିଏ ଶୁଖିଲା ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ କଢ଼ାଇକୁ ଗରମ କରି ସେଥିରେ କିଛି ସୋରିଷ ତେଲ ପକାଇ ଆମେ ଆଗରୁ ଗରମ ପାଣିରେ ଭିଜେଇ ରଖିଥିବା ସୋୟାବିନ୍କୁ ସେଥିରେ ପକାଇକି ଭଲସେ ଭାଜି ନେବା। ପକା ହେଇଥିବା ସୋରିଷ ତେଲ ଏବେ ଗରମ ହେଇସାରିଲାଣି। ଆମେ ତାପରେ ସୋୟାବିନ୍କୁ ପକାଇକି ଏମିତି 2 ମିନିଟ୍ ତାକୁ ଭଲସେ ଭାଜି ନେବା। ସୋୟାବିନ୍ ଭାଜି ସାରିଲା ପରେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା ଏବଂ ସେଇ କଢ଼ାଇରେ ଆଉ ଟିକେ ତେଲ ଦେଇକିନା ଏମିତି ଆଳୁକୁ ଛୋଟ ଛୋଟ ପିସ୍ କରି ତାକୁ କଢ଼ାଇରେ ପକାଇକି ଭାଜି ନେବା। ଆଳୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ଏହିପରି ଭାବରେ ଆଳୁକୁ ଆପଣମାନେ ଭାଜିପାରିବେ। ଏପଟେ ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କରିକି ସାଇଜ୍ କରି କାଟି ନେଇଛି। ଏପଟେ ଦେଖନ୍ତୁ, ପକାଇଥିବା ଆଳୁ ଭଲସେ ଭାଜି ହେଇ ହେଇ ଆସିଲାଣି ଏବଂ ବ୍ରାଉନ୍ କଲର୍ ବି ହେଇସାରିଲାଣି। ଏପଟେ ମୁଁ ମିକ୍ସ ଜାର୍ରେ କିଛି ରସୁଣ, 1.5 ଇଞ୍ଚ ଅଦା, 1.5 ଚାମଚ ଜିରାକୁ ନେଇଛି ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମର ଆଳୁ ହେଇସାରିଲା ପରେ କଢ଼ାଇରେ କିଛି ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ସୋରିଷ ତେଲ ଭଲସେ ଗରମ ହେଇସାରିଲା ପରେ କଟା ଯାଇଥିବା ପିଆଜକୁ ଆଡ଼୍ କରି ତାକୁ ଭଲସେ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ଦେଖନ୍ତୁ ଆପଣ, ପିଆଜ କେତେ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା, ରସୁଣ, ଜିରାର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଏପଟେ ମୁଁ କିଛି ମସଲା ଗୁଣ୍ଡ ନେଇଯାଇଛି: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଆପଣମାନେ ଚାହିଁଲେ ଚିକେନ୍ ମସଲା ଆଡ଼୍ କରିପାରିବେ, ଚିକେନ୍ ମସଲାକୁ ସ୍କିପ୍ ବି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ମସଲାରେ ମସଲା ଗୁଣ୍ଡ ଆଡ଼୍ କରିକି ଭଲସେ ତାକୁ ଗୋଳାଇ ଦେଉଛି, ଯେପରି ସବୁ ଗୁଣ୍ଡ ମସଲା, ଅଦା ପେଷ୍ଟ ସବୁ ମିକ୍ସ ହେଇଯିବ। ମସଲାକୁ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ଏହିପରି ଭାବରେ ଫୁଟିଗଲେ ତାକୁ ଆଉ ଥରେ ଗୋଳେଇ ଦେବେ, କାରଣ କଡ଼େଇରେ ଯେମିତି ନ ଲାଗିଯିବ ସେଥିପ୍ରତି ଟିକେ ସାବଧାନ ରହିବେ। ମସଲା କଡ଼େଇରେ ଲାଗିଗଲେ ସେଟା ପୋଡ଼ିଯିବ ଆଉ ପୋଡ଼ିଗଲେ ତରକାରୀ ଭଲ ଲାଗିବ ନାହିଁ। ଏପଟେ ମୁଁ ଛୋଟ ଛୋଟ ଦୁଇଟା ଟମାଟୋ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ମସଲା ଯେତେବେଳେ ଟିକେ ସିଝି ଆସିବ, ସେତେବେଳେ ଟମାଟୋକୁ ଆଡ଼୍ କରିକିନା ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୋରୁ ମିଡ଼ିୟମକୁ ରଖିକି ଆମେ ତାକୁ 2 ମିନିଟ୍ ଏମିତି କଷିବା, ଯେପରି ଟମାଟୋଟା ମସଲା ସହିତ ମିଶିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାରଣ ଲୁଣ ସେଇ ଟାଇମ୍ରେ ପଡ଼ିଲେ ଟମାଟୋଟା ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ମସଲାର ସବୁ ତେଲ ଉପରକୁ ବାହାରି ଆସିଛି। ଆମର ଏଠି ମସଲା ବହୁତ ଭଲସେ କଷି ହେଇଯାଇଛି। କଷି ହେଇଥିବା ମସଲାରେ ଆମେ ଭାଜି ରଖିଥିବା ଆଳୁ ଆଉ ସୋୟାବିନ୍କୁ ଆଡ଼୍ କରିଦେବା। ତାକୁ ଭଲରେ 3 ମିନିଟ୍ ମିକ୍ସ କରିବା। ମସଲା ଆଉ ଆଳୁ ସୋୟାବିନ୍କୁ ଏହିପରି ଭାବରେ ଆପଣ ମିକ୍ସ କରିବେ। ଏହିପରି ଭାବରେ ଆପଣମାନେ ମିକ୍ସ କରିବେ, ଯେପରି କଡ଼ାଇରେ ନ ଲାଗିଯିବ। ମିକ୍ସ କରିସାରିଲା ପରେ ଆପଣ ତାକୁ ସିଝିବା ପାଇଁ କିଛି ପାଣି ଦେଇଦେବେ। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି ତ ଟିକେ ଅଧିକ ପାଣି ଦେବେ, ଆଉ ଯଦି କଷା କରିବାକୁ ଚାହୁଁଛନ୍ତି ତ ଟିକେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ସୋୟାବିନ୍ କଷା କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଆମେ ସେସବୁକୁ ଭଲସେ ମିଶାଇ ଦେବା, ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଏଠି 5ରୁ 10 ମିନିଟ୍ ମୁଁ ଅଲରେଡ଼ି ଘୋଡ଼େଇ ଦେଇଥିଲି। 30% ଆଳୁ ସିଝି ଯାଇଛି। ଆଳୁ ଯେହେତୁ ସିଝି ନଥିଲା, ମୁଁ ଆଉ ଥରେ ତାକୁ ଘୋଡ଼ାଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ସୋୟାବିନ୍ କଷା ରେଡ଼ି ହେଇଯାଇଛି। ଆଳୁ ବି ଭଲସେ ସିଝି ଯାଇଥିବ। ଦେଖନ୍ତୁ, ଆମର ଏଠି ଆଳୁ ଭଲସେ ସିଝି ଯାଇଛି ଆଉ କଷା ବି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତି, ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ କମେଣ୍ଟ ଜରୁର କରିବେ। ରହୁଛି, ନମସ୍କାର।